ଇଂଲିଶର ନୂଆ ନୂଆ ଭିଡ଼ିଓ ଦେଖିବାକୁ ହେଲେ ମୋ ଚ୍ୟାନେଲ ସୁଧୀର ସାର୍ ଇଂଲିଶକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ ଆଉ ସେୟାର କରନ୍ତୁ। ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ୱେଲକମ୍ ଟୁ ଅଲ୍ ଟୁ ମାଇ ଚ୍ୟାନେଲ। ପିଲାମାନେ ନବମ ଓ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଆପ୍ଲିକେସନ୍ ରାଇଟିଂର ନୋଟ୍ ଆମେ ଜାଣିଛେ, ଭଲ୍ୟୁମ୍ 1, 23 ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ସ ଟୁ ଦ ହେଡ଼ମାଷ୍ଟର। ଆମେ ସମସ୍ତେ ଜାଣିଛେ ଯେ ହେଡ଼ମାଷ୍ଟରଙ୍କ ପାଖକୁ ହିଁ ଆପ୍ଲିକେସନ୍ ଆସୁଛି ଆମର ମାଟ୍ରିକ୍ ଏକ୍ଜାମ୍ରେ। ସେଇଥିପାଇଁ 23 ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ ନେଇକି ନୋଟ୍ କରାହେଇଛି, ତୁମେ ସେଇ ନୋଟ୍ ଡାଉନଲୋଡ଼୍ କରିଛ। ଆଗରୁ 21 ଥିଲା, ବର୍ତ୍ତମାନ 2 ଆପ୍ଲିକେସନ୍ ଏଥିରେ ଆଡ଼୍ କରାହେଇଛି। ଆମେ ଆପ୍ଲିକେସନ୍ ରାଇଟିଂ ଫର୍ମାଟ୍ ସେଥିରେ ପାଉଛେ, ତା ସହିତ କେତେଗୁଡ଼ିଏ ଆପ୍ଲିକେସନ୍ ଅଛି ଯାହାର ଲିଷ୍ଟ ଦେଖିପାରୁଥିବ ତୁମେ। ଏଇସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ 23 ଆପ୍ଲିକେସନ୍ସ ବର୍ତ୍ତମାନ ଆଡ଼୍ କରାହେଇଛି, ଏବଂ ତୁମେ ଯଦି ଏଇ ଫାଇଲ୍ଟିକୁ ଡାଉନଲୋଡ଼୍ କରିନ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି, ନିଶ୍ଚିତ ଭାବରେ ଡାଉନଲୋଡ଼୍ କରିନିଅ। କାହିଁକିନା ଅତି ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍, ନବମ ଓ ଦଶମ ଶ୍ରେଣୀ ପିଲାମାନେ ଡାଉନଲୋଡ଼୍ କରିପାରିବେ, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ଓକେ, 23 ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପ୍ଲିକେସନ୍ସ ଭଲ୍ୟୁମ୍ 1 ଆପ୍ଲିକେସନ୍ ରାଇଟିଂର ଟୁ ଦ ହେଡ଼ମାଷ୍ଟର ୱାର୍ଡ ମିନିଂ ମଧ୍ୟ ଦିଆହେଇଛି। ବର୍ତ୍ତମାନ ଏଇ ଭିଡ଼ିଓରେ ଆମେ ଗୋଟେ ଆପ୍ଲିକେସନ୍ ଡିସ୍କସନ୍ କରିବା। ଲେଟ୍ସ ଷ୍ଟାର୍ଟ ଦ ଡିସ୍କସନ୍। ଯାହା ତୁମେ ଦେଖିପାରୁଥିବ ଡିସପ୍ଲେ ଉପରେ ଦିଆହେଇଛି, ରାଇଟ୍ ଆନ୍ ଆପ୍ଲିକେସନ୍ ଟୁ ଦ ହେଡ଼ମାଷ୍ଟର ଅଫ୍ ୟୋର୍ ସ୍କୁଲ ଫର୍ ଦ ଚେଞ୍ଜ ଅଫ୍ ସେକ୍ସନ୍। ସେକ୍ସନ୍କୁ ଚେଞ୍ଜ କରିବା ପାଇଁ ତୁମେ ଆପ୍ଲିକେସନ୍ ଲେଖିବ, ତୁମର ସେକ୍ସନ୍ ଯାହା ଅଛି, ତୁମର ଆଉ ଜଣଙ୍କର ରିଲେଟିଭ୍ ହୁଅନ୍ତୁ କିମ୍ବା ତୁମ ବେଷ୍ଟ ଫ୍ରେଣ୍ଡର ହଉ, ସେକ୍ସନ୍ ଅଲଗା ଅଛି, ତ ସ୍କୁଲ କଥା ଯାହା ରଖିବେ ସେମାନେ, କିନ୍ତୁ ତଥାପି ଆମେ ଗୋଟେ ଆପ୍ଲିକେସନ୍ ଲେଖିବା ହେଡ଼ମାଷ୍ଟର ପାଖକୁ। କ'ଣ ପାଇଁ? ସବଜେକ୍ଟ ଲେଖିବା ନା ଚେଞ୍ଜ ଅଫ୍ ସେକ୍ସନ୍। ଓକେ, ତ ଏଇଭଳି ଆହୁରି ବହୁତ ଗୁଡ଼ିଏ ଆପ୍ଲିକେସନ୍ ଡିସ୍କସନ୍ ହେଇଛି, ଡେସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି ପ୍ଲେଲିଷ୍ଟର। ପ୍ଲେଲିଷ୍ଟର ନାଁ ହେଉଛି ସବଜେକ୍ଟିଭ୍ ସେକ୍ସନ୍। ସେଥିରେ ଆମେ ବହୁତ ଗୁଡ଼ିଏ ଆପ୍ଲିକେସନ୍, କେବଳ ଆପ୍ଲିକେସନ୍ ନୁହଁ, ରିପୋର୍ଟ ଆଉ ଏସେର ଡିସ୍କସନ୍ର ଭିଡ଼ିଓ ମଧ୍ୟ ପାଇପାରିବା। ଓକେ, ତ ତା ଉପରେ ତୁମେ କ୍ଲିକ୍ କରି ଦେଖିନେବ। ତ ଡିସ୍କସନ୍ କରିବା, ରାଇଟ୍ ସାଇଡ଼୍ରେ ଆମେ ଲେଖିଲେ ଭୁବନେଶ୍ୱର, ଆଉ ଡେଟ୍ ପକେଇଲେ ଅଗଷ୍ଟ 31, 2020 ଟୁ ଦ ହେଡ଼ମାଷ୍ଟର କ୍ୟାପିଟାଲ ହାଇସ୍କୁଲ ଭୁବନେଶ୍ୱର ଓଡ଼ିଶା। ତୁମେ ତୁମ ସ୍କୁଲ ନାଁ ଲେଖିପାରିବ, ଯେହେତୁ ଏଠି ପର୍ଟିକୁଲାର କିଛି ସ୍କୁଲ ନାଁ ମେନସନ୍ ହେଇନାହିଁ, ଏମିତି ଲେଖା ହେଉଛି। ଆଗରୁ ତୁମେ ବହୁତ ଗୁଡ଼ିଏ ଆପ୍ଲିକେସନ୍ର ଭିଡ଼ିଓ ଦେଖିଛ, ସବଜେକ୍ଟ ଲେଖା ହେଲା ଚେଞ୍ଜ ଅଫ୍ ସେକ୍ସନ୍। ସାର୍, ଆଇ ହାଭ୍ ଦ ଅନର୍ ଟୁ ଷ୍ଟେଟ୍ ଦ୍ୟାଟ୍ ଆଇ ଆମ୍ ଏ ଷ୍ଟୁଡେଣ୍ଟ ଅଫ୍ କ୍ଲାସ୍ ଏକ୍ସ ସେକ୍ସନ୍ ସି ଆଟ୍ ସ୍କୁଲ। ମୁଁ ଆପଣଙ୍କ ସ୍କୁଲରେ ସେକ୍ସନ୍ ସି ଦଶମ ଶ୍ରେଣୀର ଗୋଟେ ଛାତ୍ର ଜଣେ। ମାଇ କଜିନ୍ ସୌମ୍ୟ ଇଜ୍ ଇନ୍ କ୍ଲାସ୍ ଏକ୍ସ ଏ, କିନ୍ତୁ ମୋର କଜିନ୍ ସୌମ୍ୟ ହେଉଛି କ୍ଲାସ୍ ଦଶମର, କିନ୍ତୁ ସେକ୍ସନ୍ ତା'ର ଏ। ୱି ଆର୍ ଇନ୍ ଦ ସେମ୍ କ୍ଲାସ୍ ବଟ୍ ଇନ୍ ଡିଫରେଣ୍ଟ ସେକ୍ସନ୍। ଓକେ, ସେ ମୋର କଜିନ୍, ଆମର ଶ୍ରେଣୀ ସମାନ କିନ୍ତୁ ସେକ୍ସନ୍ ଅଲଗା ଅଲଗା। ଆଉ ଆର୍ ସି ଯେ ଜଏଣ୍ଟ ଫ୍ୟାମିଲି, ଆମର ଜଏଣ୍ଟ ଫ୍ୟାମିଲି ଯୁଗ୍ମ ଯୌଥ ପରିବାର। ୱି ୱାର୍କ ଟୁଗେଦର ଆଣ୍ଡ ହାଭ୍ ମୋଷ୍ଟ ବୁକ୍ସ ଇନ୍ କମନ୍, ଏବଂ ଆମର ଦୁଇ ଜଣଙ୍କର ଏମିତି କେତେଟା ବହି ଗୋଟିଏ ବି ଅଛି ଏବଂ ଆମେ ଏକାଠି ପଢ଼ୁ। ଓକେ, ହେନ୍ସ ଆଇ ୱୁଡ଼ ଲାଇକ୍ ଟୁ ରିକ୍ୱେଷ୍ଟ ୟୁ ଟୁ ସିଫ୍ଟ ମି ଟୁ ସେକ୍ସନ୍ ଏ। ସେଥିପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୋତେ ସେକ୍ସନ୍ ଏକୁ ସିଫ୍ଟ କରିନିଅନ୍ତୁ। ଇଟ୍ ୱିଲ୍ ହେଲ୍ପ ମି ଏ ଲଟ୍ ଟୁ ଷ୍ଟଡି ୱିଥ୍ କଜିନ୍, ମୋ କଜିନ୍ ସହିତ ପଢ଼ିବାରେ ମୋତେ ଟିକିଏ ବେଶୀ ସାହାଯ୍ୟ ମିଳିବ। ବୁଝୁଛି, ବହୁତ ସିମ୍ପୁଲ୍ ଅଛି। ଆଇ ଶୁଡ୍ ବି ଡିପ୍ଲି ଗ୍ରେଟଫୁଲ୍ ଇଫ୍ ୟୁ ୱୁଡ୍ ସିଫ୍ଟ ମି ଟୁ କ୍ଲାସ୍ ଏକ୍ସ ଏ। ଓକେ, ୟୋର୍ସ ଓବିଡିଏଣ୍ଟଲି ଅଞ୍ଜନ କୁମାର ମୁଦୁଲି, ରୋଲ୍ ନମ୍ବର 6, କ୍ଲାସ୍ ଏକ୍ସ। ବୁଝୁଛି, ତ ଇଥିଲା ତୁମର ଗୋଟେ ଆପ୍ଲିକେସନ୍, ଅତି ସହଜ ଆପ୍ଲିକେସନ୍, ତୁମେ ସମସ୍ତେ ୟାକୁ ଲେଖିପାରିବ। ରାଇଟ୍ ଆନ୍ ଆପ୍ଲିକେସନ୍ ଟୁ ଦ ହେଡ଼ମାଷ୍ଟର ଅଫ୍ ଏ ସ୍କୁଲ ଫର୍ ଦ ଚେଞ୍ଜ ଅଫ୍ ସେକ୍ସନ୍। ତୁମେ ଆଦରେ କିଛି ମଧ୍ୟ ଆଡ଼୍ କରିପାରିବ। ଏଇଭଳି ଆପ୍ଲିକେସନ୍ ରିପୋର୍ଟ ଆଉ ଏସ୍ର ଭିଡ଼ିଓ ପାଇବାକୁ ହେଲେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆହେଇଛି। ପ୍ଲେ ଲିଷ୍ଟର ନାଁ ହେଉଛି ସବଜେକ୍ଟିଭ୍ ପାର୍ଟ। ଓକେ, ସେଥିରେ ବହୁତ ଗୁଡ଼ିଏ ଡିସ୍କସନ୍ ହେଇଛି, ସେ ଭିଡ଼ିଓ ତୁମେ ଦେଖିନେବ। ତା ସହିତ 23 ଆପ୍ଲିକେସନ୍ ଟୁ ଦ ହେଡ଼ମାଷ୍ଟର ଡାଉନଲୋଡ଼୍ କରିବା ପାଇଁ ହେଲେ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆହେଇଛି, ଲିଙ୍କ୍ ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରିଦେବ। ଓକେ, ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଗଡ଼୍ ବ୍ଲେସ୍ ୟୁ, କିପ୍ ୱାଚିଂ ମାଇ ଚ୍ୟାନେଲ୍, ଟେକ୍ କେୟାର।